ମୁଁ ଆପଣଙ୍କୁ ସୁନିତା ଭାଉଜ ଆଜି ଗୋଟେ ସୁନ୍ଦର କଥା କହିବି। ସେ ଡେରି ନ କରି ଆସନ୍ତୁ ଶୁଣିବା ଆଜିର କାହାଣୀ। ମୁଁ ପ୍ରକାଶ, ମୁଁ ସହ ଦିଲ୍ଲୀରେ ରହୁଛି। ମୋ ବୟସ 22 ବର୍ଷ। ଆମର ବିଲ୍ଡିଂରେ ଉପର ଫ୍ଲୋରରେ ଆମେ ରହୁ। ତଳେ ଗୋଟେ କପଲକୁ ଭଡ଼ା ଦେଇଛୁ। ସେମାନଙ୍କୁ ମୁଁ ଭାଇ ଭଉଣୀ ନିଜ ବୋଲି ଡାକେ। ଭାଉଜଙ୍କ ଫିଗର 36, 28, 38 ଆଉ ଏଜ୍ ପୁରା 23 ହବ। ରଙ୍ଗ ଗୋରା, ସତରେ ବହୁତ ସୁନ୍ଦର ସେ ଦେଖିବାକୁ। ତାଙ୍କ ସହ ସେକ୍ସ କରିବାକୁ ଇଚ୍ଛା ହେବ, ନହେଲେ ବି ନିଜର କରି ରଖିଦେବାକୁ ଇଚ୍ଛା ହେଉଥିବ। ଏମିତି ହେଲେ କିନା ସେ ଭାରି ଲୋଭ ଲାଗେ। ମତେ ଦେଖିଲେ ତାଙ୍କୁ ମୁଁ ଭାବିଥିଲି କାଳେ ସେ ମତେ ମିଳିଯାଆନ୍ତି କି। ସତରେ ଗୋଟେ ଦିନ ପ୍ରେମ କରନ୍ତୁ ଖାତରେ ପକେଇକି ମୋ ଭାବନାକୁ, କିନ୍ତୁ କେବେ ତୃପ୍ତି ମିଳିବ ମୁଁ ଭାବିନଥିଲି। ଏମିତି ସୁଯୋଗ ମଧ୍ୟରେ ମୋର ଆସିଲା। ଦିନେ ମୁଁ ସନ୍ଧ୍ୟାବେଳେ ଅନ୍ଧାରରେ ଗୋଟେ ଛକ ଦେଇ ଆସୁଥାଏ। ସେତେବେଳେ ଷ୍ଟ୍ରିଟ୍ ଲାଇଟ୍ ଖରାପ ହେଇଯାଇଥିଲା। ସେତେବେଳେ ମୁଁ ସେମିତି ଝାପ୍ସା ଲାଇଟ୍ରେ ଚାଲି ଆସୁଥିଲି। ଦିଲ୍ଲୀରେ ବାବଦ ଆପଣମାନେ ଜାଣିଥିବେ। ମତେ ମୋ ଟୋକା ବୟସରେ ପକ୍ଷୀଙ୍କ କଥା ଟିକେ ଅଧିକ ଜଣା ପଡ଼ିଲା। ପାଖାପାଖି ବସି କାମ କରନ୍ତି ତ, ସେଥିପାଇଁ ଭାଉଜ ସେଠୁ ଡାକିଲେ। ସେ ବସିଥିଲା। ମୁହଁରେ ଡାକିଲା ପରେ ମୁଁ ଜାଣିପାରିଲି ଯେ ସେ ଭାଇ ନୁହନ୍ତି, ଆଉ କେହି। ସେଠୁ ମୁଁ ସରି କହିଲି ଏବଂ ଚାଲିଲି। ଏମିତି କରି କରି ଭାଉଜ ସହିତ ମୋର ବହୁତ କ୍ଲୋଜନେସ୍ ବଢ଼ିଗଲା। ମୁଁ ମଧ୍ୟ ଚାହୁଁଥିଲି କି ଭାଉଜ ମୋ ସହିତ ମିଶନ୍ତୁ ବୋଲି। ଦିନେ ମୁଁ ତାଙ୍କୁ ପଚାରିଲି, ଭାଉଜ ତମେ କ'ଣ ମାର୍କେଟରୁ କିଛି ଆଣିନ ଆଜି? କାହିଁ ଆଣିବେ, ଇଚ୍ଛା ହେଲାନି ପଳେଇ ଆସିଲି। ହେଲେ ତମେ ତ ପଇସା ବି ଧରିନ। ଆରେ ନାଇଁ, ମୁଁ ଭୁଲି ଯାଇଥିଲି, କିଛି କିଣିବା ପାଇଁ ନୁହଁ। ଭାଉଜ ଏତେ ଚତୁର ଦେଖେଇଲେ କ'ଣ ହବ, ମୁଁ ତାଙ୍କ କଥା ଟିକେ ବୁଝି ସାରିଥିଲି। ଆଉ ଭାଉଜ ମଧ୍ୟ ଜାଣିପାରୁଥିଲେ ମୁଁ ତାଙ୍କ ଭିତରସ୍ଥ କଥା ଜାଣି ସେଦିନ ମରିଛି ବୋଲି। ଆଜି ଏତେ ରାତି ହେଲାଣି, ତମେ କ'ଣ ରୋଷେଇ କରିଛ? ଭାଉଜ କହିଲେ, ନାଇଁ ତମେ ଖାଇନାହାନ୍ତି, ମୁଁ ରୋଷେଇ କରିନି। ସକାଳୁ ଯାହା ଅଛି ଖାଇଦେଇକି ଶୋଇପଡ଼େ। ୟାପରେ ଗପି ଗପି ଆସୁ ଆସୁ ଆମ ଘର ଆସିଗଲେ। ଭାଉଜ ତାଙ୍କ ତଳ ଫ୍ଲୋରକୁ ଗଲେ, ମୋ ଉପର ଫ୍ଲୋରକୁ ଗଲି। ଏମିତି ହେଇଗଲାଣି ଯେତେବେଳେ ସମୟ ସେତେବେଳକୁ 9ଟା ବାଜିଗଲାଣି। ମୁଁ ଖାଇବା ପାଇଁ ଗଲି। ବୋଉକୁ କହିଲି ମତେ ଖାଇବାକୁ ଦେ। ତ ଟିଫିନ୍ ଧରିକି ମୁଁ ଆସିଲି ତାଙ୍କୁ ଦେବା ପାଇଁ। ସେ ଫୋନରେ କାହା ସହିତ କଥା ହେଉଥାନ୍ତି। ମୁଁ ପାଖରେ ଶୁଣେ, ତ ଜାନୁ ମତେ ତ ଡର ଲାଗିଲା କି ପ୍ରକାଶ ଯଦି ସନ୍ଦେହ କରିନେଇଥିବ କି କାହା କଥା ଯଦି ଯାହାକୁ କହିଦେବ ନା, ମୁଁ ମରିଯିବି। ନା ନା, ଆଜି ମୁଁ ଯାଇପାରିବିନି ତମ ପାଖକୁ। ପ୍ରକାଶ ସନ୍ଦେହ କଲା ବୋଲି ଲାଗୁଛନ୍ତି। ତମେ ଟିକେ ଧର, ତମ ପାଇଁ ମୋ ଦେହ, ମୋର ସବୁ ସେଇଠି ଅଛି। ତ ମୁଁ ଏ କଥା ଶୁଣିକି ଯାହା ଭାବିଲି, ମୁଁ କହିପାରିଲିନି। ଭାଉଜ ସେଠୁ ଫୋନ ଡିସକନେକ୍ଟ କରି କହିଲେ କି, ମୁଁ ଡାକିଲି। ସେ କହିଲେ କ'ଣ ହେଲା, ଆସ ଭିତରକୁ। ମୁଁ କହିଲି ବୋଉ ତମ ପାଇଁ ଖାଇବା ପଠେଇଛି। ସେଥିପାଇଁ ମୁଁ ଚାଲି ଆସିବାକୁ ଯାଉଥିଲି, ସେ ବୁଲି ଦେବାକୁ ପଛପଟୁ ଭାଉଜ ମୋ ହାତ ଦାଣ୍ଡରେ। ମତେ ଟିକେ ଡର ଲାଗିଲା ଆଉ ମୋ ହାତ କାନ୍ଦିବାକୁ ଲାଗିଲି। ସେ ଜୋରସେ ପେଣି ଦେଲେ ଆଉ ମୁଁ ତାଙ୍କ ପାଖରେ ସେଇ ବେଡିଂରେ ବସି ପଡ଼ିଲି। ସେ କହିଲେ, ଆଜି ଯାହା ଦେଖିଛ ସେଗୁଡ଼ା ଭୁଲ, ପ୍ଲିଜ୍ ସେଇଭଳିଆ କରନି। ମୁଁ ତା ସହ ମ୍ୟାରେଜ କରିପାରିଲିନି, ତାହେଲେ ତାକୁ କେମିତି ସୁଖରେ ବଞ୍ଚିତ କରିବି? ଭାଉଜଙ୍କ କଥା ଶୁଣି ମତେ ଫିଲ୍ମ ଡାଇଲଗ ଭଳି ଲାଗିଲା। ଭାଉଜଙ୍କୁ କ'ଣ କହିବି କିଛି ବୁଝିପାରିଲିନି। ମୁଁ ମୁଣ୍ଡ ହଲେଇ ଯାଉଥିଲା ବେଳେ ଭାଉଜ ପୁଣି ମତେ ଚାଲି କଲି। କ'ଣ ଯାଉଛ, ତମେ କ'ଣ ମତେ ବୁଝିପାରିନି? ପ୍ରକାଶ, ମୁଁ କହିଲି ଭାଉଜ କ'ଣ କହିବା ପାଇଁ କ'ଣ ଚାହୁଁଛ? ଏମିତି କହିକି ଭାଉଜ ତାଙ୍କର ଡ୍ରେସ୍ ଖୋଲିବାକୁ ଲାଗିଲେ। ତାଙ୍କ ସେକ୍ସି ବଡିର ଟଚ୍ ଆଉ ସେକ୍ସି କଥା ସବୁ ଶୁଣି, ପ୍ରକାଶ ତମେ କେବେ ସେକ୍ସ କରିଛ? ମୁଁ କହିଲି ନା। କରିବ? ମୁଁ କହିଲି ଭାଉଜ, ଆରେ କୁହ କରିବ। ମୁଁ ଖୁସି ହେଇଗଲି। ମୁଁ କହିଲି ହଁ, ମୁଁ ଆଜି ତମକୁ ଗୋଟେ ଚାନ୍ସ ଦେବି। ଯଦି ଠିକ୍ସେ କରିବ ତ ଚାନ୍ସ ଆଗକୁ ଆହୁରି ମିଳେ। ଓକେ, ହେଲେ ମୁଁ ଯାଉଛି, ହେଲେ ଘଣ୍ଟା ପରେ ଆସିବି। ସେ କହିଲେ ହଁ। ମୁଁ ଏମିତି ଭାବି ମୁଁ ମନେ ମନେ ବହୁତ ଖୁସି ହେଇଯାଇଥିଲି। ନାଇଟଟା ପଶି ଯାଉଥିଲା। ମୁଁ କେବେ ହଟ୍ ସିଧା କହିନଥିଲି। ମୁଁ ରେଡି ହେଇଗଲା ବେଳକୁ ଭାଉଜ ବସିଥାନ୍ତି। ମୋ ପ୍ୟାଣ୍ଟ ଚେଞ୍ଜ ଖାଲି ଆଉ ହାଫପ୍ୟାଣ୍ଟଟା ହାତରେ ଧରିଲି, ହେଲେ ମନ ସମ୍ଭାଳିଲାନି। ସେକ୍ସ ଆଇଟମ୍ ସବୁ ଧରିକି ମୋ ଛାଡ଼ି ଠିଆ ହେଇଥିବା ଭାଉଜ ଉପରକୁ ମାଡ଼ି ବସିକି ତା ସାଙ୍ଗେ ସାଙ୍ଗେ ଭାଉଜର ଦେହକୁ ଦଳି ପକେଇଲେ। ଭାବିଲି ଭାଉଜ ଖାଲି କେବଳ ଭାରି ସେକ୍ସି ସାଉଣ୍ଡ ମୋ ଉପରେ ବାଣ୍ଡ ପଶେଇ ଦେବା ଉପରେ ଭାଉଜଙ୍କ ନାଇଟ୍ଟାକୁ ତଳୁ ଟେକିଦେଲି। ସେ ଭିତରେ ଗୋଟେ ଚଡ଼ି ପୁରା ହ୍ୱାଇଟ୍ କଲରର ବ୍ରା ପିନ୍ଧିଥିଲେ। ମୁଁ ନାଇଟ୍ଟାକୁ ବାହାର କଲା ବେଳକୁ ଭାଉଜଙ୍କ ବ୍ରା ଉପରେ ଦୁଧକୁ ଦଳିଲି ଏବଂ ସଫ୍ଟ ଥିଲା। ଦୁଧ କୁଆଁରୀଟା ପୁରା ଏକଦମ ମାଲ ଭଳିଆ ଦିଶୁଥିଲା। ବଟ୍ ମୁଁ କିଛି କହିପାରୁନଥିଲି, କାରଣ ମୁଁ ଜାଣିଥିଲି କି ଏଥିରେ କରିବା ପାଇଁ କିଛି ଜିନିଷ ହିଁ ନାହିଁ ବୋଲି। ସେ ମୋ ଦେହରେ କେମିତି ବାଣ ଦେଲେ ଘିଁବାକୁ ଆଉ ମୁଁ ଭିତରକୁ ବାହାରକୁ କରିବାକୁ ଲାଗିଲି। ମୋର 6 ଇଞ୍ଚ ବାଣ୍ଡ ପଶିଥିଲା, ବାହାରୁଥିଲା। ଅଳ୍ପ ସମୟ ପରେ ଭାଉଜ ମୁତି ପକେଇଲେ। ବିଜା ତଥାପି ମୁଁ ପଲେଇକି ଥାଲି। ତାଙ୍କୁ ବହୁତ କଷ୍ଟ ହଉଥାଏ। ସେ କେବଳ ଚିଲଉଥାନ୍ତି, ବଟ୍ ମୁଁ କିଛି କରିପାରୁନଥାଏ, କାହିଁକି ମୁଁ ଜାଣିଛି କିଛି କହିଲେ ଯାହା ଏଠି ନ କହିଲେ ସହିତ ସମାନ। ସେଥିପାଇଁ କରୁଥାନ୍ତି। ତାଙ୍କର ଏଇ କଥା ମୋ ଦେହରେ ଯେମିତି ବଳ ଆଣି ଦଉଥିଲା ଘିଁବାକୁ। ଆଉ ମୁଁ
ଭିତରକୁ ବାହାରକୁ କରିବାକୁ ଲାଗିଲି। ମୋର 6 ଇଞ୍ଚ ମନିଟର ପଶୁନଥିଲା, ବାହାରୁଥିଲା। ଅଳ୍ପ ସମୟରେ ଭାଉଜ ମୂର୍ତ୍ତି ପକାଇଲେ। ବିଜୟ ତଥାପି ମୁଁ ପେଲି ଲାଗିଥାଏ। ଭାଉଜ ବହୁତ ଖୁସି ଥିଲେ ମୋ ଉପରେ, ଆଉ